ଆଜି ବିଧାନସଭାରେ ଶପଥ ନେଇଛନ୍ତି ଓଡ଼ିଶାର ସର୍ବକନିଷ୍ଠ ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀରୁ ଏହି ନିକଟରେ ସେ ଜିତିଛନ୍ତି। ଆଜି ମାନ୍ୟବର ବାଚସ୍ପତି ଶ୍ରୀଯୁକ୍ତ ବିକ୍ରମ କିଶୋର ଆରୁଖ ଦ୍ୱାରା ବିଧାନସଭାରେ କରିଛନ୍ତି ଶପଥ ଗ୍ରହଣ। ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି, ଧାମନଗରରେ ନିଜର କର୍ତ୍ତବ୍ୟ ଏବଂ ଦାୟିତ୍ୱକୁ ଜଣେ ସେବକ ହିସାବରେ ନିର୍ବାହ କରିବେ। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଟିଏନ୍ ଟିଭି। ସୂର୍ଯ୍ୟବଂଶୀ ସୁରଜ ଚିତ୍ତବ୍ରଜ ଓଡ଼ିଶା ବିଧାନସଭାଙ୍କ ନାମରେ ଶପଥ କରୁଅଛୁ ଯେ ଆମ୍ଭେ ବିଧି ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବୁ ଏବଂ ଆମ୍ଭେ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଅଛୁ ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବୁ। ସାର୍ ଆପଣ